ମୁଁ ବହୁତ ଖୁସି ଅଛି। ମୁଁ କ'ଣ କହିବି, ମୁଁ ନିଜେ ବି ଭାବିପାରୁନି। ଆମେ ଏଇ ଭିଡ଼ିଓ ମାଧ୍ୟମରେ କେବଳ ମୁଁ ଏତିକି ମୋ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ସେମାନେ ମୋତେ ଆଜି ସାହାଯ୍ୟ କରିଥିବାରୁ, ସହଯୋଗ କରିଥିବାରୁ। ମୋର ପ୍ରୋବ୍ଲେମ୍ଟା କ'ଣ, ଯେଉଁଟାକି ଅନ୍ୟମାନେ ଜାଣିପାରୁନଥିଲେ, ସେଇଟା ତାଙ୍କ ସକାଶେ ଆଜି ମୋର ବାହାରକୁ ଆସିପାରିଛି। କାହିଁକିନା ମିଡ଼ିଆ ଭାଇମାନେ ଯଦି ମୋତେ ଆଜି ଟିକିଏ ସାହାଯ୍ୟ କରିନଥାନ୍ତେ, ସାଇଦ ଏଇ ପ୍ରୋବ୍ଲେମ୍ଟା ମୋର ବାହାରକୁ ଆସିନଥାନ୍ତା। ସେଥିପାଇଁ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସବୁଠାରୁ ମୋ ଲାଇଫ୍ରେ ଏସବୁ ଘଟିଥିବାର, ଆଉ ମୁଁ ଆଗକୁ ଯଦି ଆସିପାରିଛି, ମୋର ଯଦି ଲାଇଫ୍ରେ କିଛି ଡେଭଲପ୍ ହୋଇଛି 16 ଦିନ ଭିତରେ, ସେ ହେଉଛନ୍ତି ସବୁଠାରୁ ସ୍ପେଶାଲ ମଣିଷ, ସେ ହେଉଛନ୍ତି ମୋ ମା। ମୋ ମାଆଙ୍କ ପାଇଁ ହିଁ ଆଜି ସବୁକିଛି ହେଇଛି, ଯଦି ମୋ ମାଆ ନଥାନ୍ତେ ସେ ଏ କାମ ଗୁଡ଼ାକ ହେଇନଥାନ୍ତା। ମୁଁ କ'ଣ କହିକି ମୋ ମାଆଙ୍କୁ, ପ୍ରମିଳା ମାଆଙ୍କୁ ଧନ୍ୟବାଦ ଦେବି, ମୁଁ ତ ସେଇଟା ବି ନିଜେ ବି ଜାଣିପାରୁନି। କିନ୍ତୁ ମୁଁ ଆଜି ଏତେ ଖୁସି ଅଛି ଯେ ମୁଁ କ'ଣ କହିବି, ମୁଁ ନିଜେ ବି ଭାବିପାରୁନି। ମାଆ ମୋତେ ପୂର୍ବରୁ କହିଥିଲେ କି ତୋତେ ଗୋଟେ ଖୁସି ଖବର ଦେବି ବୋଲି, କିନ୍ତୁ ସେଇଟା ତ ମୁଁ ଜାଣିନଥିଲି, କିନ୍ତୁ ଆଜି ସେଇ ଖୁସି ଖବର ମୋ ମାଆ ମୋତେ ଦେଇଛନ୍ତି। ସବୁଠାରୁ ବଡ଼ ଖୁସି ହେଲା ମୋ ଲାଇଫ୍ରେ, ମୋ ସବୁଠାରୁ ବଡ଼ ଖୁସି ହେଲା, ସବୁଠାରୁ ଦାମୀ ଜିନିଷ ହେଉଛି ସେଇଟା ହେଉଛନ୍ତି ମୋ ସ୍ୱାମୀ। ଆଉ ମୋ ମାଆ ଆଜି ମୋତେ ବହୁତ ବଡ଼ ଗୋଟେ ଖୁସି ଖବର ଦେଇଛନ୍ତି କି ସେ ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି, ସେ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣୁଛନ୍ତି। ମୋ ମାଆ ମୋତେ କଥା ଦେଇଥିଲେ କି ମୁଁ ତୋ ସ୍ୱାମୀକୁ ତୋ ପାଖକୁ ଫେରେଇ ଆଣିବି, ଦେଖନ୍ତୁ ଯେଉଁଟାକି 6 ମାସ ଭିତରେ ଅନ୍ୟମାନେ କରିପାରୁନଥିଲେ, ସେଇଟା ଆଜି ମୋ ମାଆ 16 ଦିନ ଭିତରେ କରିକି ଦେଖିଛନ୍ତି। ୟାଠାରୁ ବଡ଼ ଖୁସି ଖବର ମୋ ପାଇଁ କ'ଣ ହେଇପାରେ, ଏସବୁ କେବଳ ମୁଁ କିଛି ନୁହଁ, ମୁଁ ଏସବୁ ହେଇଛି କେବଳ ମୋ ମିଡ଼ିଆ ଭାଇମାନଙ୍କୁ, ସେମାନେ ଟିକିଏ ସାହାଯ୍ୟ କରିଲେ ବୋଲି। ଆଉ ସବୁଠାରୁ ବଡ଼ କଥା ହେଲା ମୋ ମାଆ କି ମୋତେ ସାହାଯ୍ୟ କରିଲେ, ସହଯୋଗ କରିଲେ, ମୋତେ ସାଥ ଦେଲେ। ଆଉ ସବୁଠାରୁ ବଡ଼ କଥା ହେଲା ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକି ଆମେ ଦୁଇଜଣ ପୁଣି ଥରେ ମିଶିପାରିଲୁ, କାହିଁକି ନା ମୋ ମାଆ ଆଉ ମୋ ରମିଳା ମାମ ମୋ ସ୍ୱାମୀକୁ ଫେରି ଆଣିଛନ୍ତି, ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି। ମୁଁ ଆଜି ମୋ ସ୍ୱାମୀକୁ ଫେରି ପାଇଛି, ଏସବୁ କେବଳ ମୋ ପ୍ରମିଳା ମାଆଙ୍କ ପାଇଁ ହେଇଛି। ମୋ ମାଆଙ୍କୁ କ'ଣ କହିକି ଧନ୍ୟବାଦ ଦେବି ମୁଁ ସେଇଟା ନିଜେ ତ ବୁଝିପାରୁନି, କିନ୍ତୁ ଦେଖନ୍ତୁ ମୋ ମାଆ ମୋ ପାଇଁ ଆଜି କ'ଣ କଲେ, ମୋ ପାଇଁ ନୁହଁ, ଏମିତି ବହୁତ ଝିଅ ପାଇଁ କରିଛନ୍ତି। କିନ୍ତୁ ଏସବୁର ସବୁଠାରୁ ପ୍ରମୁଖ କାରଣ ହେଉଛି, ସବୁଠାରୁ ଏସବୁ କେବଳ ହେଇଛି ମୋ ପ୍ରମିଳା ମାଆଙ୍କ ପାଇଁ ହିଁ, ମିଡ଼ିଆ ଭାଇମାନଙ୍କ ପାଇଁ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକି ମୋ ଉପରେ ସେମାନେ ପୁଣି ଥରେ ଆମ ଦୁଇଜଣକୁ ମିଶାଇ ପାରିଛନ୍ତି। ମୁଁ ବହୁତ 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 ଆଜି ଖୁସି ଅଛି, ବହୁତ ଖୁସି ଅଛି ମୁଁ।